ରାତିରେ ଶୋଇବା ପରେ ଆମେ ଅନେକ ଅଜବ ସ୍ୱପ୍ନ ଦେଖିଥାଉ। କିଛି ସ୍ୱପ୍ନ ଆଖି ବନ୍ଦ କରୁ କରୁ ଏମିତି ଆସିଥାଏ ଯେମିତି ବାସ୍ତବରେ ସେମିତି କିଛି ଘଟିଯାଉଛି। ଏହି ସମୟରେ ହଠାତ୍ ନିଦ ଭାଙ୍ଗିଯାଏ। ଆପଣ ନିଶ୍ଚିତ ଭାବେ ଅନେକ ସମୟରେ ଅନୁଭବ କରୁଥିବେ ଯେ ରାତିରେ ଦେଖୁଥିବା କିଛି ସ୍ୱପ୍ନ ଭବିଷ୍ୟତରେ ସତ ହେଉଛି, ଅର୍ଥାତ୍ ସ୍ୱପ୍ନ ବାସ୍ତବତାରେ ବଦଳି ଯାଉଛି। ଆଉ ଏଥିପାଇଁ ଶୋଇବା ବେଳେ ଦେଖୁଥିବା ସ୍ୱପ୍ନ କିମ୍ବା ବାହାନ୍ତିଆ ସ୍ୱପ୍ନ ସତ ହୁଏ ବୋଲି କହିଥାଉ। ହେଲେ ଆମେ ଶୋଇଥିବା ବେଳେ ଦେଖୁଥିବା ସ୍ୱପ୍ନ କେମିତି ସତ ହୋଇଯାଏ, ଏନେଇ କେବେ ଭାବିଛନ୍ତି କି? ସ୍ୱପ୍ନ ଜୀବନରେ କ'ଣ ପ୍ରଭାବ ପକାଇଥାଏ? ଏସବୁ ସ୍ୱପ୍ନ ଶାସ୍ତ୍ରରେ ବିସ୍ତାର ଭାବେ ବର୍ଣ୍ଣନା କରାଯାଇଛି। ସ୍ୱପ୍ନ ଶାସ୍ତ୍ରରେ 3ଟି ସ୍ୱପ୍ନ ବିଷୟରେ କୁହାଯାଇଛି। ଯଦି ଆପଣ ଏହି 3ଟି ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇପାରେ। ତେବେ ଆସନ୍ତୁ ଜାଣିବା ଏହି 3ଟି ସ୍ୱପ୍ନ କ'ଣ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ଆପଣ ସ୍ୱପ୍ନରେ ଝରଣା ଦେଖୁଛନ୍ତି, ତେବେ ଆପଣଙ୍କ ଜୀବନରେ ଶୁଭ ସମୟ ଆସୁଛି। ଆପଣଙ୍କ ଜୀବନରେ ଆଗକୁ ଭଲ ସମୟ ଆସିବା ସହ ଅଧିକ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ହେଲେ ଯଦି ଆପଣଙ୍କ ସ୍ୱପ୍ନରେ ଆବର୍ଜନାପୂର୍ଣ୍ଣ ଝରଣା ବହୁଥିବାର ଦେଖନ୍ତି, ତେବେ ଏହାକୁ ସ୍ୱପ୍ନ ଶାସ୍ତ୍ରରେ ଅଶୁଭ ବୋଲି କୁହାଯାଇଛି। ସେହିପରି ଯଦି ସ୍ୱପ୍ନରେ ଶିବଲିଙ୍ଗରେ କ୍ଷୀର ଢାଳୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଶୁଭ ସଂକେତ ଦେଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ଧନ ପ୍ରାପ୍ତିର ଯୋଗ ରହିଛି। ଏହିପରି ସ୍ୱପ୍ନ ଖୁବ୍ ଭାଗ୍ୟଶାଳୀ ଲୋକଙ୍କୁ ଆସିଥାଏ। ରାତିରେ ଶୋଇବା ପରେ ଆମେ ଆକାଶରେ ଉଡ଼ୁଥିବା ଭଳି ଅଜବ ସ୍ୱପ୍ନ ଦେଖିଥାଉ। ହେଲେ ଜାଣିଛନ୍ତି କି ଏହି ସ୍ୱପ୍ନ ପଛରେ ମଧ୍ୟ ଅନେକ କାରଣ ରହିଛି। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ଏପରି ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁବ୍ ଶୁଭଦାୟକ ହୋଇଥାଏ। ଏପରି ସ୍ୱପ୍ନ ଦେଖୁଥିଲେ ଆପଣଙ୍କ ଜୀବନରେ ଖରାପ ସମୟ ସରି ଶୁଭ ସମୟ ଆରମ୍ଭ ହେଉଛି। ଯେକୌଣସି କାମ କରିବାକୁ ଗଲେ ସେଥିରେ ସଫଳ ହେବେ। ତେବେ ଆମେ ଏଠାରେ କହି ରଖୁଛୁ, ଉପରୋକ୍ତ ସମସ୍ତ ସୂଚନା ଲୋକକଥା ଅନୁସାରେ ରହିଛି, ଯାହା ସ୍ୱପ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଡେ ଟୁ ଡେ ଓଡ଼ିଶା।